Hello friends, welcome to my channel Niki's World. ତ ଆଜି ଆମେ 5 ମାସ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ କଥା ହେବା। 5 ମାସର ଶିଶୁଟି କ'ଣ କ'ଣ ସବୁ ଆକ୍ଟିଭିଟି କରିଥାଏ, ସେ ବିଷୟରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ କଥା ହେବା ଗ୍ରସ୍ ମୋଟର ବିଷୟରେ। ତ 5 ମାସର ଶିଶୁର ହେଡ଼୍ ପୁରାପୁରି କଣ୍ଟ୍ରୋଲରେ ଆସିଯାଇଥାଏ। ଶିଶୁଟିକୁ ପେଟେଇକି ଶୋଇଦେଲେ ସେ ତା'ର ହାତ ପାପୁଲି ବଳରେ ପୁରା ବଡ଼ିର ୱେଟ୍କୁ ଟେକିପାରେ, ପେଟକୁ ଉଠେଇ ପାରେ। ଖାଲି ତଳ ଭାଗ, ପେଲଭିସ୍ ଏରିଆ, ଲେଗ୍କୁ ଉଠେଇ ପାରେନି। 5 ମାସ ଶିଶୁଟି ରୋଲ୍ ଓଭର୍ କରିବା ଷ୍ଟାର୍ଟ କରିଦେଇଥାଏ। ଯଦି ସେ ପେଟେଇକି ଶୋଇଥାଏ, ତେବେ ସିଧା ଶୋଇପାରେ। ସେକେଣ୍ଡ ହେଉଛି ଫାଇନ୍ ମୋଟର। ଯେକୌଣସି ଜିନିଷ ଧରେଇଲେ ଶିଶୁଟି ଦୁଇ ହାତରେ ଧରି ତାକୁ ହୋଲ୍ଡ କରିପାରେ। ବଟଲ ପିଉଥିଲେ ଯଦି ଆପଣ ତାକୁ ବଟଲ ଧରେଇ ଦିଅନ୍ତି, ତେବେ ସେ ନିଜେ ବଟଲକୁ ଧରି ପିଇପାରେ। 4 ମାସରେ ଦେଖିଥିବେ, ଶିଶୁଟି ପାଦକୁ ଟାଣି ପାଟିରେ ପୁରେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏବେ ସେ ତା'ର ପାଦକୁ ଟାଣି ଆଣି ପାଦର ଆଙ୍ଗୁଠିକୁ ପାଟିରେ ପୁରେଇଥାଏ। ଖାଲି ପାଦର ଆଙ୍ଗୁଠି ନୁହେଁ, ହାତ ଆଙ୍ଗୁଠି, ସବୁ ଜିନିଷକୁ ପାଟିରେ ପୁରେଇଥାଏ। ସେଥିପାଇଁ ଆପଣ ଶିଶୁର ହାତ, ପାଦ ଏବଂ ତା'ର ଚତୁଃପାର୍ଶ୍ୱକୁ ସଫା ରଖ। ଫୋର୍ଥ ହେଉଛି ଭୋକାଲାଇଜେସନ୍। ଶିଶୁଟି ପାଟିରୁ ତାତା, ପାପା, ବାବା ଏପରି ଶବ୍ଦ ବାହାର କରିଥାଏ। ତା ସହିତ ସ୍ମାଇଲ୍ କରିବା ମଧ୍ୟ ଶିଖିଯାଇଥାଏ। ଥାର୍ଡ଼ ହେଉଛି ଅଣ୍ଡରଷ୍ଟାଣ୍ଡିଂ। 5 ମାସର ଶିଶୁଟି ତା'ର ମାଆକୁ ଦେଖିଲେ ହାତ ବଢ଼େଇଥାଏ ମା' ପାଖକୁ ଯିବା ପାଇଁ। ତା'ର ପସନ୍ଦ ନାପସନ୍ଦ ଜଣେଇବା ଶିଖିଯାଇଥାଏ। ପସନ୍ଦର ଜିନିଷ ଦେଖିଲେ ହାତ ଗୋଡ଼ ବାଡ଼େଇ ଖୁସି ହୋଇଥାଏ। କୌଣସି ଜିନିଷ ଯଦି ତା'ର ପସନ୍ଦ ନୁହେଁ, ଯେମିତିକି ଯଦି ଶିଶୁଟିର ପେଟ ଫୁଲ୍ ଅଛି, ଯଦି ଆପଣ ତାକୁ ବଟଲ ଦିଅନ୍ତି ପିଇବା ପାଇଁ, ତେବେ ସେ ମୁହଁ ବୁଲେଇ ନିଏ ବା ପାଟିକୁ ବନ୍ଦ କରିଦିଏ। ତ ଏପରି ଶିଶୁଟି ତା'ର ପସନ୍ଦ ଆଉ ନାପସନ୍ଦକୁ ଜଣେଇଥାଏ। ନେକ୍ସଟ ହେଉଛି ସ୍ଲିପିଂ। 5 ମାସର ଶିଶୁଟି ଦିନ ରାତି ମିଶେଇକି 12ରୁ 14 ଘଣ୍ଟା ଶୋଇଥାଏ। ଦିନରେ ବେଶୀ ଆକ୍ଟିଭ ରହେ, ରାତିରେ ଲମ୍ବା ଶୋଇଥାଏ, ମଝିରେ ମଝିରେ ଫିଡ଼୍ ପାଇଁ ଉଠିଥାଏ। ନେକ୍ସଟ ହେଉଛି ଇମୋସନାଲ୍ ଡେଭଲପମେଣ୍ଟ। ଆପଣ ଦେଖିଥିବେ, ଯେତେବେଳେ ଆପଣ ଶିଶୁଟି ସହିତ ଭଲରେ ହସିକି କଥା ହେଉଥିବେ, ସେ ଆପଣଙ୍କୁ ଦେଖି ଖୁସି ହୋଇଥାଏ। ଯଦି ଆପଣ ଶିଶୁଟିକୁ କିଛି ବଡ଼ ପାଟି କରିକି କହିଦିଅନ୍ତି, ତେବେ ସେ କାନ୍ଦିବାକୁ ଲାଗିଥାଏ। ମାନେ 5 ମାସର ଶିଶୁଟି ଇମୋସନକୁ ବୁଝିପାରେ। ଏବେ ଆମେ କଥା ହେବା କି କେଉଁ କ୍ଷେତ୍ରରେ ଆପଣ ଶିଶୁକୁ ନେଇକି ଡକ୍ଟରକୁ ଦେଖେଇବେ। ତ ଯଦି ଆପଣ ଦେଖୁଛନ୍ତି 5 ମାସର ହୋଇଗଲାଣି ଶିଶୁଟି, ଆପଣ ତାକୁ ଡାକିଲେ କି କୌଣସି ସାଉଣ୍ଡ ହେଲେ କୌଣସି ବି ସେ ରେସ୍ପଣ୍ଡ କରୁନାହିଁ। ସେକେଣ୍ଡ ହେଉଛି ତା'ର ନେକ୍ କଣ୍ଟ୍ରୋଲ ଏପର୍ଯ୍ୟନ୍ତ ଆସିନାହିଁ, ମାନେ ବେକ ସିଧା ହେଉନାହିଁ। ଯେମିତି 2 ମାସରେ ଥିଲା, ଆଜି ବି ସେମିତି ଅଛି। ତ ସେଇ କ୍ଷେତ୍ରରେ ଆପଣ ଯାଇକି ଡକ୍ଟରକୁ ଦେଖାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଏମିତି ବେବି କେୟାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।